ମୋର ମତାମତ ରହିବ ଯେ ଯଦି ଯଦିଓ ତାର ପୁରା ପୁଅଟି ଯୋଉ ସୁଇସାଇଡ କରିଛି ତାକୁ ଝିଅଟିକୁ ଭଲ ପାଉଥିଲା, ଆଜ୍ଞା, ଯଦି ଗୋଟେ ଝିଅଟେ ଯେତେବେଳେ ସୁଇସାଇଡ କରିଦଉଛି ଲଭ କେସରେ, ତୁରନ୍ତ ପୁଅକୁ ଆରେଷ୍ଟ କରାଯାଉଛି, ପୋଲିସ ଆରେଷ୍ଟ କରୁଛି। ତ ଯଦିଓ ସେଦିନ ରାତିରେ ତାଙ୍କ ଦି ଜଣଙ୍କର କଥାବାର୍ତ୍ତା ହେଇଛନ୍ତି ଫୋନରେ, ଯାହାକି ଅଡିଓ ରେକର୍ଡ ଭାଇରାଲ ହଉଛି ତାଙ୍କ ଅଡିଓଟା, ତ ସେଥିରେ ସିଏ ପୁରା ଓପନଲି ଚ୍ୟାଲେଞ୍ଜ କରୁଛି ସୌମ୍ୟକୁ ଯେ ମୁଁ ତା ସହିତ ସେ ଯୋଉ ପିଲାକୁ ନେଇକି ତାଙ୍କର ଦି ଜଣଙ୍କ ଭିତରେ କଣ ମନମାଳିନ ହେଇଛି, ସେ ପିଲା ସହିତ ଗପିବି, ମୁଁ ଅନ୍ୟ ପୁଅମାନଙ୍କ ସହିତ ମଧ୍ୟ ମୁଁ ଗପିବି। ହଁ, ଓପନଲି ଏ ତା ମାକୁ ମଧ୍ୟ କହୁଛି, ତା ମାକୁ ମଧ୍ୟ କହୁଛି ମୁଁ ସୁଇସାଇଡ କରିଦେବି ବୋଲି କହିଲା ପରେ ବି ତା ମା ବି ମାନେ ଆକୁ ମେଣ୍ଟାଲି ସପୋର୍ଟ ଦଉନି, ସୌମ୍ୟକୁ ବୁଝିବା ବଦଳରେ ସପୋର୍ଟ ବି ଦଉନି, ସେ ଝିଅ ପକ୍ଷରେ ରଖୁଛି। ତ ଯଦି ଆଇନଟା ସମସ୍ତଙ୍କ ପାଇଁ ସମାନ ହେବା ଦରକାର, ଯଦି ପୁଅଟି ମରିଗଲା ତାର କଜ ଅଫ ଡେଥ ହଉଛି ସୋନାଲି, ତ କାହିଁକି ସୋନାଲିକୁ ଏପର୍ଯ୍ୟନ୍ତ ଗିରଫ କରାଯାଉ ନାହିଁ, ତାକୁ ମଧ୍ୟ ଗିରଫ କରିବା ଦରକାର। ଆପଣଙ୍କର ମହିଳା ସ୍ୱେଚ୍ଛାସେବୀ ବିଷୟରେ ଆପଣଙ୍କର କଣ ରହିବ ମତ, ହଉଛି ଆପଣ କଣ ରହିବ କହୁଛନ୍ତି? ମୋ ମତ ରହିବ, ଆମେ ମହିଳା ମାନଙ୍କ ପାଇଁ କାମ କଲେ ମଧ୍ୟ ପୁରୁଷର ମଧ୍ୟ ସମାଜରେ ବଞ୍ଚିବାର ଅଧିକାର ଅଛି। ଏଠି ଯୋଉ ସୌମ୍ୟ ମରିବାର କାରଣ ସମସ୍ତେ ଜାଣିଛନ୍ତି ଯେ ସୋନାଲି, ସୋନାଲି ପାଇଁ ସିଏ ଆତ୍ମହତ୍ୟା କରିଛି। ତ ଆଇନଟା ସମସ୍ତଙ୍କ ପାଇଁ ସମାନ ହଉ, ଏବଂ ଏଇ ଯୋଉ ସୌମ୍ୟର ମୃତ୍ୟୁ ପାଇଁକା ସୋନାଲି କି ସୋନାଲି ଆମେ ଯେତିକି ଦେଖୁଛୁ ଆମେ ଜାଣୁଛୁ ସୋନାଲି ଦାୟୀ, ତ ସୋନାଲି କି ଗିରଫ କରାଯାଉ, ଏବଂ ଏଇଭଳି ଯୋଉ ପୁଅମାନଙ୍କ ସହିତ ଜୀବନ ସହିତ ଯୋଉ ଝିଅମାନେ ଖେଳୁଛନ୍ତି ଭଲ ପାଇଁ ଇଏ କରିକି ଯୋଉ ତାଙ୍କ ଜୀବନ ନଉଛନ୍ତି, ତ ସେସବୁରୁ ଝିଅମାନେ ନିବୃତ ରୁହନ୍ତୁ, ନିଜର ଆମର ଯାହା ନାରୀ ସଂସ୍କୃତି ଅଛି, ଆମର ଯୋଉ ଗୋଟେ ଅଛି ସଂସ୍କୃତି ଅଛି, ଆମେ ନାରୀମାନଙ୍କର ଯୋଉ ଇଏ ସେମାନେ ସେଟାକୁ ଉଲ୍ଲଙ୍ଘନ ନାରୀମାନେ ଉଲ୍ଲଙ୍ଘନ କରିଯାଉଛନ୍ତି, ତ ସେମାନେ ନିଜର ଦୁଇ ଭିତରେ ସୀମା ଭିତରେ ରହିବା ଦରକାର। ଏସବୁ ଯୋଉ ଭଲ ପାଇ ଯୋଉ ଆଜି ଆକୁ ଭଲ ପାଇଲେ କାଲି ଆଉ କାହାକୁ ଭଲ ପାଇଲେ, ତ ସେଟାକୁ ଆମେ ମାନେ ଗ୍ରହଣ କରୁନୁ, ଆମେ ନାରୀମାନଙ୍କ ପାଇଁ କାମ କଲେ ମଧ୍ୟ ଆମେ ସେଟା ଗ୍ରହଣ କରୁନୁ, ପୁଅମାନଙ୍କୁ ମଧ୍ୟ ନ୍ୟାୟ ମିଳିବା ଦରକାର, ଏବଂ ସୋନାଲିକି ଗିରଫ କରିବା ଦରକାର ଏଇ ଯୋଉ ସୌମ୍ୟ ମୃତ୍ୟୁ ପାଇଁ।